ଦର୍ଶକ ବନ୍ଧୁ, ଆପଣମାନେ ସବୁ ତ ଜାଣିଛନ୍ତି, ଅସମ୍ପୂର୍ଣ୍ଣ ଜ୍ଞାନ କେତେ ଭୟଙ୍କାରୀ ହେଇପାରେ। ସେହିପରି ହିନ୍ଦୁ ସନାତନ ଧର୍ମରେ 33 କରୋଡ଼ ନୁହେଁ, ବରଂ 33 କୋଟି ଦେବାଦେବୀ ଅଛନ୍ତି। ଏହି କୋଟିର ଅର୍ଥ ପ୍ରକାର। ଦେବ ଭାଷା ସଂସ୍କୃତରେ କୋଟିର ଦୁଇଟି ଅର୍ଥ ଅଛି। ପ୍ରଥମ ଅର୍ଥ କରୋଡ଼ ବା ଏକରେ ସାତଟି ଶୂନ୍ୟ ହୋଇଥାଏ ଏବଂ ଦ୍ୱିତୀୟ ଅର୍ଥରେ ପ୍ରକାର। ଏଣୁ ହିନ୍ଦୁ ସନାତନ ଧର୍ମରେ ସମୁଦାୟ 33 ପ୍ରକାରର ଦେବାଦେବୀ ବସବାସ କରୁଛନ୍ତି। ସେମାନେ ହେଲେ 12 ପ୍ରକାର ଆଦିତ୍ୟ, ଯଥା ଧାତା, ମିତ୍ର, ଅର୍ଯମା, ଶୁକ୍ରା, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୂଷ, ସବିତା, ତ୍ୱଷ୍ଟା ଏବଂ ବିଷ୍ଣୁ। 8 ପ୍ରକାରର ବାସୁ: ଧର, ଧ୍ରୁବ, ସୋମ, ଅହ, ଅନିଳ, ଅନଳ, ପ୍ରତ୍ୟୁଷ ଓ ପ୍ରଭାତ। 11 ପ୍ରକାରର ରୁଦ୍ର: ହର, ଭୌରୂପ, ତ୍ରୟମ୍ବକ, ଅପରାଜିତା, ବୃଷାକାପି, ଶମ୍ଭୁ, କର୍ପାଧି, ରେବତ, ମୃଗବ୍ୟାଧ, ସର୍ବା ଏବଂ କପାଳୀ। ଆଉ ଦୁଇ ପ୍ରକାର ହେଲେ ଅଶ୍ୱିନୀ ଏବଂ କୁମାର। ସମୁଦାୟ 12 ପ୍ଲସ 8 ପ୍ଲସ 11 ପ୍ଲସ 2 is two 33 ପ୍ରକାରର। କିନ୍ତୁ ଆଜି ନିଜକୁ ହିନ୍ଦୁ ବୋଲାଉଥିବା ଲୋକମାନେ ଏହାର ପ୍ରକୃତ ଅର୍ଥକୁ ନ ବୁଝି ପାରି ଅର୍ଥର ଅନର୍ଥକୁ ବିଶ୍ୱାସ କରି ଆସୁଛନ୍ତି। ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଏହାର ସଠିକ ଅର୍ଥ ସମାଧାନ କରନ୍ତୁ। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ।